ନିଜର ସାହାଯ୍ୟ କରିବନି ନାଇଁ ନାଇଁ ଆକ୍ଚୁଆଲି ଆଡଭାନ୍ସ ନହେଲେ କୋଉଠି ଗୋଟେ କେତେ ପଡ଼ିବ ବୋଲେ ଶିକ୍ଷା ସାଙ୍ଗେ ବୁଲିଯିବ ଏଇଟା ଅଛି 1000 ନିଅ ବୁଲିଯିବ ଫଟୋ ଖିଚିବା ପାଇଁ ନହେଲେ ତ ନାହିଁ ତ କେସ୍ରେ କହିଲେ ଅମୁକ ନାହିଁ ବୋଲି ତ କହିବୁ ବାହାର କରିଦେବ ଖୋର୍ଦ୍ଧା ପଡ଼ିଗଲା ତାକୁ କହିଲେ ମୋତେ ଭଲଟା ଏମିତି କର 200 ଟଙ୍କା କେତେ ଅଛି ଆଉ ୱାନ୍ ଡେ କେତେ ଅଛି ତାର କେତେ ଅଛି 315 ପ୍ଲସ୍ 75 ହଁ ହେଲା ଦେଇଦେବା ଆମେ ନେକ୍ସଟ ଟାଇମ୍ କରିବା ସେଦିନ ନାହିଁ କି ସେଦିନର ତାଙ୍କର ଅଡ଼ିଟ୍ ଥିଲା ଗୋଟେ ଜିଏସ୍ ତଳ ସବୁ ଅଡ଼ିଟ୍ ସୁଗାର ଭିତରୁ ପଶା ଆଉ ଟିକେ ଏଇଟା ଫିଲ୍ମ ସୁଟିଂ ବେଳେ ଅଛି ତାଙ୍କୁ ଥଣ୍ଡା ହଉନି ମାତ୍ର ମୁଁ ସବୁବେଳେ ଗାଧଉଛନ୍ତି ଦେଖ लगी जाओ अच्छा क्या वापस आ कलाहांडी अंकल मालकानगिरी अंकल जाजपुर अंकल हाय बेटा झारसुगुड़ा अंकल नयागढ़ अंकल गजपति अंकल सब जिला से अंकल भर्ती आपंकर ये सिस्टम प्रॉब्लम अच्छी बहुत स्लो